ବ୍ୟାଡ୍ ମେମ୍ବର ରୁ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗାର ର ବାସ ଶେଖ ଆଜବାହାର ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର ମାର୍କେଟ ର କୁଖ୍ୟାତ ମାଫିଆ ଶେଖ ଆଜବାହାର କଟକ ଭୁବନେଶ୍ୱର ଜଳେଶ୍ୱର ବାଲେଶ୍ୱରରେ ବ୍ରାଉନ୍ ସୁଗାର ର ଡାଇରେକ୍ଟ ଡିଲ୍ କରୁଥିଲା ବ୍ରାଉନ୍ ସୁଗାର ମାଫିଆଙ୍କର ଏଇ ମାଷ୍ଟର ମାଇଣ୍ଡ ଶେଖ ଆଜବାହାର ବ୍ରାଉନ୍ ସୁଗାର ହୋଲସେଲ୍ ମାର୍କେଟରେ ନିଜସ୍ୱ ପରିଚୟ ସୃଷ୍ଟି କରିଥିଲା ଜଳେଶ୍ୱରର ଶେଖ ଆଜବାହାର ନିଶା କାରବାର ମାମଲାରେ ପୂର୍ବରୁ ତିନି ଥର ଗିରଫ ହେବା ପରେ ଜେଲ୍ରୁ ବେଲ୍ରେ ଯାଇ ରାଜସ୍ଥାନ ଯୋଧପୁରର ଇଣ୍ଡଷ୍ଟ୍ରିଆଲ ଏରିଆରେ ଆତ୍ମଗୋପନ କରି ଚଳାଇଥିଲା ଧଳା ଜହରର କଳା କାରବାର ଏକୋଇଶ ଆଠ 2021ରେ ବାଲେଶ୍ୱର ଜଳେଶ୍ୱରରୁ ଜବତ ହୋଇଥିବା 2 କେଜି 402 ଗ୍ରାମ ବ୍ରାଉନ୍ ସୁଗାର ପଛରେ ଶେଖ ଆଜବାହାରର ହାତ ଥିବା ନେଇ ଏସ୍ଟିଏଫ୍କୁ ମିଳିଥିଲା ସୂଚନା ଖବର ମିଳିବା ପରେ ଶେଖ ଆଜବାହାରକୁ ରାଜସ୍ଥାନ ଯୋଧପୁରରୁ ରାଜସ୍ଥାନ ପୋଲିସ ସାହାଯ୍ୟରେ ଗିରଫ କରିଛି ଏସ୍ଟିଏଫ୍ ଗତକାଲି ଆମର ଗୋଟେ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜସ୍ଥାନର ଉଦୟପୁର ଯାଇଥିଲା ଏବଂ ଉଦୟପୁରରେ ତାକୁ ଆରେଷ୍ଟ କଲା ଆରେଷ୍ଟ କଲା ପରେ ତାକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା ଏବଂ ତାକୁ ଷ୍ଟେପ୍ ନିଆଯାଉଛି ଫେରାର କୁଖ୍ୟାତ ବେପାରୀ ତଥା ମୋଷ୍ଟ ୱାଣ୍ଟେଡ୍ ଶେଖ ଆଜବାହାରକୁ ରାଜସ୍ଥାନ ଯୋଧପୁରରୁ ଗିରଫ କରିଛି ଏସ୍ଟିଏଫ୍ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ଲିଙ୍କରେ ଥିଲା ଏହି ମୋଷ୍ଟ ୱାଣ୍ଟେଡ୍ ଶେଖ ଆଜବାହାର ନାଁରେ ରହିଛି 5ରୁ ଉର୍ଦ୍ଧ୍ୱ ମାମଲା ୱେଷ୍ଟବେଙ୍ଗଲ ସହ ରାଜସ୍ଥାନରେ ବିଭିନ୍ନ ସ୍ଥାନରେ ଲୁଚି ରହି ବ୍ରାଉନ୍ ସୁଗାର କାରବାର ଚଳେଇ ଆସୁଥିଲା ଏହି କୁଖ୍ୟାତ ବେପାରୀ ପୂର୍ବରୁ ବ୍ରାଉନ୍ ସୁଗାର ବେପାର ସହ ବନ୍ଧୁକ ରଖିଥିବା ଏବଂ ରେଡ୍ ବେଳେ ଏସ୍ଟିଏଫ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ରହିଛି ଶେଖ ଆଜବାହାର ନାଁରେ ଆଉ ଏହି ଅଭିଯୋଗରେ ଏସ୍ଟିଏଫ୍ ମଧ୍ୟ ଶେଖ ଆଜବାହାରକୁ ଗିରଫ କରିଥିଲା କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଶେଖ ରାଜା ଓରଫ ଟକ୍ଲୁ ରାଜାର ମୁଖ୍ୟ ସହଯୋଗୀ ଶେଖ ଆଜବାହାର ବୋଲି ଏସ୍ଟିଏଫ୍କୁ ମିଳିଛି ଖବର ଏହା ସହ ରାଜସ୍ଥାନ ଯୋଧପୁରରୁ ଶେଖ ଆଜବାହାରକୁ ଏସ୍ଟିଏଫ୍ ଗିରଫ କରିବା ପରେ ଓଡ଼ିଶାକୁ 5 ଦିନିଆ ଟ୍ରାନ୍ଜିଟ୍ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍ ସେ ଗୋଟେ ଲେବରର ହିସାବରେ ଥିଲା ସାର୍ ଆଉ କ'ଣ କାମ କରୁଥିଲା ସେଇଟା ତଦନ୍ତ ଚାଲିଛି ଏ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଟ ଡ୍ରଗ୍ ପେଟ୍ରୋଲ ଏ ନିଶ୍ଚୟ କିଛି ବେଆଇନ ଭାବେ ସମ୍ପତ୍ତି ମୋବାଇଲ୍ ଇମୋବାଇଲ୍ ପ୍ରପର୍ଟି ଏକ୍ୱାୟାର କରିଥିବ ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରି ଏବଂ ଆଇନ ଅନୁସାରେ ତାକୁ ଯେମିତି ହେବା କଥା ଆମେ କାର୍ଯ୍ୟାନୁଷ୍ଠାନ ଲାଲକୋଲାରୁ ବ୍ରାଉନ୍ ସୁଗାର ଡାଇରେକ୍ଟ ଡିଲ୍ କରୁଥିଲା ଶେଖ ଆଜବାହାର ଏସ୍ଟିଏଫ୍ ସହ ବାଲେଶ୍ୱର ଜଳେଶ୍ୱର ପୋଲିସ ଶେଖ ଆଜବାହାର ଓ ତାର ସହଯୋଗୀମାନଙ୍କ ଉପରେ ନଜର ରଖିବା ସହ ସେମାନେ ବେପାର କରୁଥିବା ଅଞ୍ଚଳରେ ବାରମ୍ବାର ଚଢ଼ଉ କରିବା ପରେ ବ୍ରାଉନ୍ ସୁଗାର ବେପାର ଲିଙ୍କରେ ଛୋଟ ବଡ଼ ବ୍ୟବସାୟୀ ବାଲେଶ୍ୱର ଜଳେଶ୍ୱର ଛାଡ଼ି ବାହାର ରାଜ୍ୟରୁ ଏବେ ଧଳା ଜହରର କଳା କାରବାର କରୁଥିବା ଏସ୍ଟିଏଫ୍କୁ ମିଳିଛି ସୂଚନା ତେବେ ଆଗକୁ ରାଜ୍ୟ ବାହାରେ ଲୁଚିଥିବା ବ୍ରାଉନ୍ ସୁଗାରର ମୋଷ୍ଟ ୱାଣ୍ଟେଡ୍ଙ୍କ ପାଖରେ କେବେ ଏସ୍ଟିଏଫ୍ ପହଞ୍ଚୁଛି ତାକୁ ହିଁ ଅପେକ୍ଷା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍